ନମସ୍କାର ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଯେ ଆଜିକାଲି ପେଟ୍ରୋଲ ପମ୍ପରେ ଇଥାନଲ ମିଶ୍ରିତ ପେଟ୍ରୋଲ ବା ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ମିଳୁଛି। ସରକାର ଏହାକୁ ଇ 10 କିମ୍ବା ଇ 20 ପେଟ୍ରୋଲ ମଧ୍ୟ କହୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଇଥାନଲ ଯୋଗୁଁ ଆପଣଙ୍କ ପ୍ରିୟ ବାଇକ୍ କିମ୍ବା କାର୍ ଇଞ୍ଜିନ୍ ଧୀରେ ଧୀରେ ଖରାପ ହେବାରେ ଲାଗିଛି? ଗାଡ଼ି ଷ୍ଟାର୍ଟ ହେବାରେ ଅସୁବିଧା ହେଉଛି ଏବଂ ମାଇଲେଜ୍ ମଧ୍ୟ କମିଯାଉଛି। ଯଦି ଆପଣ ଏହି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଇଥାନଲ ପେଟ୍ରୋଲ ଯୋଗୁଁ ଗାଡ଼ିରେ କ'ଣ ସବୁ ସମସ୍ୟା ଆସେ ଏବଂ ଏଥିରୁ ଆପଣ ନିଜ ଗାଡ଼ିକୁ କେମିତି ସୁରକ୍ଷା ଦେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ପ୍ରଥମେ ଆସନ୍ତୁ ସଂକ୍ଷେପରେ ବୁଝିବା ଯେ ଇଥାନଲ ପେଟ୍ରୋଲ କାହିଁକି ସମସ୍ୟା ସୃଷ୍ଟି କରେ। ଇଥାନଲର ଏକ ପ୍ରକୃତି ଅଛି ଯେ ଏହା ବାୟୁମଣ୍ଡଳରୁ ଆର୍ଦ୍ରତା ବା ପାଣିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯେତେବେଳେ ଗାଡ଼ି ଅଧିକ ଦିନ ଧରି ଠିଆ ହୋଇ ରହେ କିମ୍ବା ଅଧିକ ସମୟ ଧରି ଠିଆ ହୋଇ ରହେ, ସେତେବେଳେ ଟାଙ୍କି ଭିତରେ ଥିବା ଇଥାନଲ ପାଣି ସହିତ ମିଶି ପେଟ୍ରୋଲ ଠାରୁ ଅଲଗା ହୋଇ ତଳେ ଜମିଯାଏ। ଏହାକୁ ଫେଜ୍ ସେପାରେସନ୍ କୁହାଯାଏ। ଏହାଦ୍ୱାରା କ'ଣ ସବୁ ସମସ୍ୟା ହୁଏ, ଚାଲନ୍ତୁ ଦେଖିବା। ଟାଙ୍କିରେ କଳଙ୍କି ଲାଗିବା। ପାଣି ଜମିବା ଦ୍ୱାରା ମେଟାଲ ଟାଙ୍କି ଭିତରେ କଳଙ୍କି ଲାଗିଯାଏ। ଷ୍ଟାର୍ଟିଂ ସମସ୍ୟା। ସକାଳୁ ସକାଳୁ ଆପଣ ଗାଡ଼ି ସହଜରେ ଷ୍ଟାର୍ଟ କରିପାରିବେ ନାହିଁ। ପାଇପ୍ ଏବଂ କାର୍ବୋରେଟର ଖରାପ ହେବା। ଇଥାନଲ ଯୋଗୁଁ ଗାଡ଼ିର ରବର ପାଇପ୍ ଏବଂ ପ୍ଲାଷ୍ଟିକ୍ ପାର୍ଟସ୍ ଶୀଘ୍ର ଖରାପ ହୋଇଯାଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାର ସହଜ ଉପାୟ କ'ଣ? ଆସନ୍ତୁ ଜାଣିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଟିପ୍ସ ନମ୍ବର 1, ଫ୍ଲୁଏଲ୍ ଷ୍ଟାବିଲାଇଜର। ଯଦି ଆପଣଙ୍କ ଗାଡ଼ି ଅଧିକ ଦିନ ଧରି ରହିଯାଏ, ତେବେ ପେଟ୍ରୋଲ ପକାଇବା ସମୟରେ ସେଥିରେ ଇଥାନଲ ଫ୍ୟୁଏଲ୍ ଷ୍ଟାବିଲାଇଜର ବା ଆଡିଟିଭ୍ ମିଶାନ୍ତୁ। ଏହା ପେଟ୍ରୋଲ ଏବଂ ଇଥାନଲକୁ ଅଲଗା ହେବାକୁ ଦିଏ ନାହିଁ ଏବଂ ଇଞ୍ଜିନକୁ ସୁରକ୍ଷିତ ରଖେ। ଟିପ୍ସ ନମ୍ବର 2, ଗାଡ଼ିକୁ ଅଧିକ ଦିନ ପର୍ଯ୍ୟନ୍ତ ଅଦରକାରୀ ରଖନ୍ତୁ ନାହିଁ। ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ଗାଡ଼ି ଟାଙ୍କିକୁ ସମ୍ପୂର୍ଣ୍ଣ ଫୁଲ୍ କରି ରଖନ୍ତୁ। ଟାଙ୍କି ଫୁଲ୍ ରହିଲେ ସେଥିରେ ବାୟୁ ପାଇଁ ଜାଗା ରହିବ ନାହିଁ, ଯାହାଦ୍ୱାରା ପାଣି ଜମିବା ଆଶଙ୍କା କମିଯାଏ କିମ୍ବା ଆପଣ ଟାଙ୍କିକୁ ସମ୍ପୂର୍ଣ୍ଣ ଖାଲି ମଧ୍ୟ କରିପାରିବେ। ଟିପ୍ସ ନମ୍ବର 3, ପ୍ରିମିୟମ୍ ପେଟ୍ରୋଲର ବ୍ୟବହାର। ଯଦି ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ତେବେ ଚେଷ୍ଟା କରନ୍ତୁ ପ୍ରିମିୟମ୍ ପେଟ୍ରୋଲ, ଯେମିତିକି ସ୍ପିଡ୍ କିମ୍ବା XP 95 ବ୍ୟବହାର କରିବାକୁ। ଏଥିରେ ଇଥାନଲର ପ୍ରଭାବ କମ୍ ଥାଏ ଏବଂ କିଛି ସ୍ପେଶାଲ ଆଡିଟିଭ୍ ମିଶିଥାଏ, ଯାହା ଇଞ୍ଜିନକୁ ସଫା ରଖେ। ଟିପ୍ସ ନମ୍ବର 4, ଆପଣଙ୍କ ଗାଡ଼ିର ଫ୍ଲୁଏଲ୍ ଫିଲ୍ଟରକୁ ସମୟ ଅନୁସାରେ ବଦଳାନ୍ତୁ ଏବଂ କାର୍ବୋରେଟର ବା ଫ୍ଲୁଏଲ୍ ଇଞ୍ଜେକ୍ଟରକୁ ସଫା ରଖନ୍ତୁ। ଯଦି ପେଟ୍ରୋଲ ଟାଙ୍କିରେ କଳଙ୍କି ଲାଗିଥାଏ, ତେବେ ମେକାନିକ ପାଖକୁ ନେଇ ତାକୁ ଭଲ ଭାବରେ ସଫା କରାଇ ନିଅନ୍ତୁ। ତେବେ ବନ୍ଧୁଗଣ, ଇଥାନଲ ପେଟ୍ରୋଲ ଆମ ପରିବେଶ ପାଇଁ ଭଲ ହୋଇପାରେ, କିନ୍ତୁ ଗାଡ଼ି ପାଇଁ ଏହାକୁ ଟିକେ ସାବଧାନତାର ସହ ବ୍ୟବହାର କରିବାକୁ ପଡ଼ିବ। ଆଶା କରୁଛି, ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ଗାଡ଼ିକୁ ଖରାପ ହେବାରୁ ରକ୍ଷା କରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ସୂଚନାପୂର୍ଣ୍ଣ ଲାଗିଲା, ତେବେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଗାଡ଼ି ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଗାଡ଼ି ଚଲାନ୍ତୁ। ଧନ୍ୟବାଦ।